ଥରେ ଗୋଟେ ପୁଅ ଗୋଟେ ଝିଅକୁ ତା ଜୀବନ ଠାରୁ ବି ବେଶୀ ଭଲ ପାଉଥିଲା। ତା ଭଲ ପାଇବାକୁ ତାଙ୍କ ପରିବାରର ଲୋକ ସ୍ୱୀକାର କରୁନଥିଲେ। ତଥାପି ସେ ଝିଅକୁ ଭଲ ପାଉଥିଲା, କିନ୍ତୁ ସେ ଝିଅ କିଛି ଦେଖିପାରୁନଥିଲା। ମାନେ ସେ ଛୋଟବେଳୁ ଅନ୍ଧ ଥିଲା। ସେ ଝିଅ ସବୁବେଳେ ସେ ପୁଅକୁ କହୁଥିଲା କି ତମେ ମୋତେ କାହିଁକି ଏତେ ଭଲ ପାଉଛ? ମୁଁ ତୁମର କିଛି ବି କାମରେ ଆସିପାରିବି ନାହିଁ। ମୁଁ ତୁମକୁ ସେ ଭଲ ପାଇବା ଦେଇପାରିବି ନାହିଁ ଆଉ କିଏ ଯେଉଁ ଭଲ ପାଇବା ଦେବ। କିନ୍ତୁ ସେ ପୁଅ ସବୁବେଳେ କହେ କି ତମେ ଠିକ୍ ହୋଇଯିବ, ତୁମେ ମୋର ପ୍ରଥମ ପ୍ରେମ ଅଟ, ଆଉ ସବୁଦିନ ମୋ ପ୍ରେମ ହେଇକି ଥିବ। ଏମିତି କେତେ ବର୍ଷ ବିତିଯାଏ। ସେ ପୁଅ ଧୀରେ ଧୀରେ କରି କିଛି ପଇସା ସଞ୍ଚୟ କରି ନିଏ। ସେ ଝିଅର ଅପରେସନ୍ କରେ, ତାକୁ ବହୁତ ଯତ୍ନ ନିଏ। ଧୀରେ ଧୀରେ ସେ ଝିଅଟି ଆଖି ଦେଖିବାରେ ଲାଗେ, ସବୁ କିଛି ଦେଖିପାରେ। କିନ୍ତୁ ସେ ଝିଅ ପରେ ଜାଣିପାରେ କି ସେ ପୁଅ ବି ଜଣେ ଅନ୍ଧ ଥିଲା। ତାପରେ ସେ ଝିଅ କହେ କି ମୁଁ ତୁମକୁ ଭଲ ପାଇପାରିବିନି, ତମେ ତ ଜଣେ ଅନ୍ଧ ଅଟ, ଆଉ ଜଣେ ଅନ୍ଧ ମଣିଷକୁ ମୁଁ ମୋ ଜୀବନ ସାଥୀ ଭାବରେ ଗ୍ରହଣ କରିପାରିବିନି। ସେତେବେଳେ ସେ ପୁଅ ହସିଦିଏ ଓ ଯାଉ ଯାଉ ଶେଷ କଥା କହିଦିଏ, ମୋ ଆଖିର ଯତ୍ନ ନେବ।